ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ହୋଲିର ମାସ ଆରମ୍ଭ ହୋଇଯାଇଛି ଏବଂ ହୋଲି ପାଇଁ ଦେଖିବା ତ ଗୋଟେ ସ୍ପେଶିଆଲ୍ ଅଫର୍ ପଳେଇ ଆସିଛି, ହେଲୋ ହୋଲି କ୍ୟାଶ୍ ଧମାକା। ତ ଏ ଅଫର୍ ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଏଇ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖିନେବେ। ତ ଯାହାଫଳରେ କି ଦେଖିବା ତ ଗୋଟେ ଦିନେ, 2 ଦିନେ, ପୁରା 7 ଦିନ ପାଇଁ, ଅପକମିଂ 7 ଡେଜ୍ ପାଇଁ ଆପଣ ପଇସା ଇନକମ୍ କରିପାରିବେ। ଏବଂ କାଲିଠାରୁ ଏ ଅଫର୍ ଷ୍ଟାର୍ଟ ହୋଇଯାଉଛି, ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଯାହାଫଳରେ କି କେଉଁ ଆପ୍ଲିକେସନ୍ରେ ଏ ଅଫର୍ ଆସୁଛି ଏବଂ କେମିତି ଆପ୍ଲିକେସନ୍ରେ ଆପଣ ଅର୍ନିଂ କରିବେ, ସବୁକିଛି ଡିଟେଲ୍ସ ଜାଣିନେବେ। ତ ଚାଲନ୍ତୁ ଏ ଅଫର୍ ବିଷୟରେ ଡିଟେଲ୍ସରେ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ବାସ୍ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ବା ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ରହିଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତା ଉପରେ କ୍ଲିକ୍ କରି ଏଇଠି ଅଲ୍ ଅପ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ ଆମ ଚ୍ୟାନେଲ୍ର। ଏବଂ ଭିଡ଼ିଓ ଭଲ ଭଲ ଲାଗୁଥିଲେ ଆପଣମାନଙ୍କୁ ଗୋଟେ ଲାଗେ ଥମ୍ସ ଅପ୍ ଦେଇଦିଅନ୍ତୁ, ମାନେ ଯେଉଁ ଲାଇକ୍ ବଟନ୍ ଅଛି ତା'ପରେ କ୍ଲିକ୍ କରିକି ବ୍ଲାକ୍ ବଟନ୍କୁ ବ୍ଲୁ କରିଦିଅନ୍ତୁ। ଲାଇକ୍ ହୋଇଯିବ ଆପଣଙ୍କର, ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରାଇଥାଏ ଆପଣ ପାଇଁ ଏଇଭଳି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁ ନିହାତି ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ସେ ଅଫର୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଅଫର୍ ଆସୁଛି ହେଲୋ ଆପ୍ଲିକେସନ୍ ତରଫରୁ। ତ ଏପର୍ଯ୍ୟନ୍ତ ଯଦି ଆପଣ ହେଲୋ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି ବା ସେଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବେ, ଆପଣଙ୍କୁ ହେଲୋ ଆପ୍ର ଲିଙ୍କ୍ ଦେଇଦେଇଛି ବା ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ହେଲୋ ଆପ୍କୁ ଡାଉନଲୋଡ଼୍ କରିବେ, ତା'ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ଦେବେ, ଯେକୌଣସି ଲାଙ୍ଗୁଏଜ୍ ଆପଣ ଦେଇପାରିବେ, ଯେଉଁ ଲାଙ୍ଗୁଏଜ୍ ଆପଣ ଦେବେ ସେଇ ଲାଙ୍ଗୁଏଜ୍ରେ ଆପଣଙ୍କର ଆପ୍ଲିକେସନ୍ ଓପନ୍ ହୋଇଯିବ। ତ ଏଠି ଓଡ଼ିଆ ଦେଇପାରିବେ ମଧ୍ୟ, ତ ଲାଙ୍ଗୁଏଜ୍ ଦେଇକରି ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍ ଏଠି ଯେଉଁ ଉପରେ ଦେଖିପାରୁଥିବେ କଏନ୍, ଗୋଟେ କଏନ୍ ଭଳି ଅପ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ନ ମିଳୁଛି ବାସ୍ ଥରେ ରିଫ୍ରେଶ୍ କରିଦିଅନ୍ତୁ ବା ଆପ୍ଲିକେସନ୍ କାଟିକି ଆଉ ଥରେ ଓପନ୍ କରନ୍ତୁ, ଆପଣଙ୍କୁ ଉପରେ କଏନ୍ ଅପ୍ସନ୍ ଦେଖିବାକୁ ମିଳିଯିବ। ବା ସେ କଏନ୍ ଅପ୍ସନ୍ରେ କ୍ଲିକ୍ କରିବେ, ତା'ପରେ ଏଠି ଆପଣଙ୍କର ଫୋନ୍ ନମ୍ବର୍ ଦେବେ, ତା'ପରେ ନେକ୍ସଟ୍ କରିବେ। ନେକ୍ସଟ୍ କରିସାରିଲା ପରେ ଏଠି ଆପଣଙ୍କର ବାର୍ଥ ଡେ ଦେଇକରି ଏଠି ତା'ପରେ ନେକ୍ସଟ୍ କରିବେ। ତ ନେକ୍ସଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ନମ୍ବର୍ ଦେଇଥିବେ ସେ ନମ୍ବର୍ ଗୋଟେ ଓଟିପି ଯିବ, ତ ସେଇ ଓଟିପିଟିକୁ ଦେଇକରି ଏଠି ରିସେଣ୍ଡ କରିଦେବେ, ତ ଆପଣଙ୍କର ଏଠି ସାଇନ୍ ଅପ୍ ସକ୍ସେସଫୁଲ୍ ହୋଇଯିବ। ତ ତା'ପରେ ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଠି ଅଫର୍ଟିକୁ ଦେଖିବାକୁ ଚାହୁଁଥିଲେ ବା ସେଠି ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଅପ୍ସନ୍ ରହିଛି, ତ ପ୍ରୋଫାଇଲ୍ ଅପ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କ୍ୟାସ୍ ଧମାକାର ଗୋଟେ ଅପ୍ସନ୍ ଦେଖିବାକୁ ମିଳିଯିବ। ଯଦି ଆପଣ ପୂର୍ବରୁ ୟୁଜ୍ କରୁଛନ୍ତି ହେଲୋ ଆପ୍ଲିକେସନ୍ ଏବଂ ଆପଣଙ୍କୁ ଅଫର୍ ଶୋ କରୁନି, ତ ଆପଣ ହେଲୋ ଆପ୍କୁ ପ୍ରଥମେ ଅପଡ଼େଟ୍ କରିଦିଅନ୍ତୁ। ତ ଯାହାଫଳରେ କି ଆପଣଙ୍କୁ ସବୁକିଛି ଶୋ କରିବ। ତ ଏଠି ଇନଷ୍ଟଲ୍ କରିସାରିଲା ପରେ ଯେଉଁ ପ୍ରୋଫାଇଲ୍ ଅପ୍ସନ୍କୁ ଆସୁଛନ୍ତି ଏଠି ଆପଣଙ୍କୁ କ୍ୟାସ୍ ଧମାକା ଅପ୍ସନ୍ ଶୋ କରିବ। ବାସ୍ ତା'ପରେ କ୍ଲିକ୍ କରିକି ଆପଣ ଅଫର୍ଟି ବିଷୟରେ ଜାଣିପାରିବେ। ତ ଅଫର୍ଟି କାଲିଠାରୁ ଷ୍ଟାର୍ଟ ହେଉଛି, ତ ଏଠି ଦେଖିବା ଯେମିତିକି ଆଉ ବାକି ଅଛି 25 ଘଣ୍ଟା 50 ମିନିଟ୍ ବାକି ଅଛି। ତ କାଲି ରାତି 9ଟାଠାରୁ ଅଫର୍ ଷ୍ଟାର୍ଟ ହେଉଛି। ଏଠି ଦେଖିବା ତ ଟାଇମିଂ ମଧ୍ୟ ଲେଖିଦେଇଛି 3:30 ଠାରୁ ମାନେ 21ଟା ମାନେ 9ଟାଠାରୁ ଅଫର୍ ଷ୍ଟାର୍ଟ ହେଉଛି। ତ ଯେମିତି ଆପଣଙ୍କର ଅଫର୍ ଷ୍ଟାର୍ଟ ହେବ ଏଠି ଆପଣଙ୍କର ଷ୍ଟାର୍ଟର ଗୋଟେ ଅପ୍ସନ୍ ଦେଖିବାକୁ ମିଳିଯିବ। ବାସ୍ ଆପଣ 9ଟା ବଜେକୁ କିଛି ମିନିଟ୍ ଥିବ, ଗୋଟେ ମିନିଟ୍ 2 ମିନିଟ୍ ଥିବ, ଆପଣ ହେଲୋ ଆପ୍କୁ ଓପନ୍ କରିକି ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣଙ୍କର ଯେତେବେଳେ 9ଟା ବାଜିଯାଉଛି ଏବଂ ଷ୍ଟାର୍ଟ ମାନେ ଏଠି ଅପ୍ସନ୍ ପଳେଇ ଆସୁଛି, ସେ ଷ୍ଟାର୍ଟ ଉପରେ ଆପଣ ଯେତେଥର ଆପଣ କ୍ଲିକ୍ କରି ଚାଲିବେ ତ ଆପଣଙ୍କର ପଇସା ଆଡ଼୍ ହୋଇଯିବ। ଏବଂ ଆପଣଙ୍କର ଟୋଟାଲ୍ ଟାଇମିଂ ଦେଇଥାଏ 15 ସେକେଣ୍ଡ ବା 20 ସେକେଣ୍ଡ ପାଇଁ, ଆପଣ ଯେତେଥର କ୍ଲିକ୍ କରୁଛନ୍ତି ଟୋଟାଲ୍ ପଇସା ଯେତକ ହୋଇଯାଉଛି, ତ ଆପଣଙ୍କର ଇନଷ୍ଟାଣ୍ଟଲି ଆପଣଙ୍କର ପେଟିଏମ୍ ୱାଲେଟ୍କୁ ପଳେଇବ। ଏବଂ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିଦେଉଛି, ଆପଣଙ୍କୁ କ୍ଲିକ୍ କରିବାକୁ କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବାସ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନେମ୍ ଦେଖିପାରିଥିବେ ଅଟୋ କ୍ଲିକର୍। ବାସ୍ ପ୍ଲେ ଷ୍ଟୋର୍ରୁ ଆସି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ, ତ ଏଠି ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ଏନାବୁଲ୍ କିଛି କରିଦେବେ, ଯାହା କିଛି ପଚାରିବ। ତା'ପରେ ଏଠି ଆପଣଙ୍କୁ କିଛି ଆଲାଉ କରିସାରିଲା ପରେ ଏଠି ସିମ୍ପଲି ଯେଉଁ ସେକେଣ୍ଡ ଅପ୍ସନ୍ ରହିଛି ଏନାବୁଲ୍ର ଅପ୍ସନ୍, ତ ଏଠି ଏନାବୁଲ୍ରେ କ୍ଲିକ୍ କରିକି ଏଠି ରିଆକ୍ଟିଭ୍ରେ କ୍ଲିକ୍ କରିକି ଏଠି ଆପଣ ସିମ୍ପଲି ଆସେସିବିଲିଟିରେ କିଛି ପରମିସନ୍ ମାଗିବ, ତ ଏଠି ମୁଁ ପରମିସନ୍ ଦେଇଦେଉଛି। ଅଟୋ କ୍ଲିକର୍ରେ କ୍ଲିକ୍ କରିକି ଏଠି ଆଲାଉ କରୁଛି, ତା'ପରେ ଏଠି ଓକେ କରିବି। ତ ଏଠି ଓକେ କରିସାରିଲା ପରେ ବ୍ୟାକ୍ କରିବି, ବ୍ୟାକ୍ କରିସାରିଲା ପରେ ଆଉ ଥରେ ବ୍ୟାକ୍। ତ ଏଠି ଆପଣଙ୍କୁ ଗୋଟେ ତା'ପରେ ଏଠି ଏନାବୁଲ୍ କରିବି, ତ ଏଠି ଆପଣଙ୍କୁ ଗୋଟେ ଅପ୍ସନ୍ ସବୁ ଦେଖିବାକୁ ମିଳିଯିବ। ତ ଆପଣଙ୍କର ଏ ଅପ୍ସନ୍ ଶୋ କଲା ପରେ ଯେତେବେଳେ ଆପଣଙ୍କର ରାତି 9ଟା ପୂର୍ବରୁ ଏ କାମ ତ ସାରିଦେବେ, 8:58 ବା 8:59 ବେଳକୁ, ତ ଠିକ୍ ତା'ପରେ ଆପଣ କ'ଣ କରିବେ ନା ହେଲୋ ଆପ୍କୁ ଓପନ୍ କରିକିରି ଯେତେବେଳେ ଷ୍ଟାର୍ଟ ଅପ୍ସନ୍ ଆରମ୍ଭ ମାନେ ଏଠି ଓପନ୍ ହୋଇଯିବ, ବା ସେଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଷ୍ଟାର୍ଟ ଅପ୍ସନ୍ ଉପରେ ରଖିକିରି ଏଠି ଆପଣଙ୍କର ଯେଉଁ ଦେଖିପାରୁଥିବେ ପ୍ଲେ ବଟନ୍ ରହିଛି, ତ ଏଠି ପ୍ଲେ ବଟନ୍ ଉପରେ କ୍ଲିକ୍ କରିଦେବେ, ତ ଅଟୋମେଟିକ୍ ସେ କ୍ଲିକ୍ କରିଚାଲିବ। ତ ଏଠି ଦେଖିବାକୁ ମୋର ଅଟୋମେଟିକ୍ କ୍ଲିକ୍ କରିଚାଲୁଛି, ତ ଅଟୋମେଟିକ୍ ସେ କ୍ଲିକ୍ କରିଚାଲିବ, ଆପଣଙ୍କୁ କ୍ଲିକ୍ କରିବାର ବି କିଛି କଷ୍ଟ କରିବାର ନାହିଁ। ତ ସେ ଅଟୋମେଟିକ୍ କ୍ଲିକ୍ କରିସାରିଲା ପରେ ଟାଇମିଂ ଯେତେବେଳେ ସରିଯିବ, ତ ଆପଣଙ୍କର ବାଲାନ୍ସ ଯେତିକି ହେଇଥିବ, ତ ସେଇଟା ଆପଣଙ୍କର ଇନଷ୍ଟାଣ୍ଟଲି ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଆଡ଼୍ ହୋଇଯିବ। ତ ଆର ବେନିଫିଟ୍ ଏଇଟା ରହୁଛି କି ଆପଣଙ୍କ ହାତରେ କ୍ଲିକ୍ କରିବାର ନାହିଁ, ବା ସେଇ ଆପ୍ଲିକେସନ୍ ଦ୍ୱାରା ଆପଣ ଅଟୋ କ୍ଲିକ୍ କରାଇ ପାରିବେ। ତ ହାଲୋ ଆପ୍କୁ ଯଦି ଡାଉନଲୋଡ଼୍ କରିନାହାନ୍ତି ଫଟାଫଟ ଡାଉନଲୋଡ଼୍ କରନ୍ତୁ ଏବଂ ଏ ଅଫର୍ ଆପଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।